नंबर 1 पाणीपाग विभागରୁ सूचना मौसमी पूर्वରୁ ଭିଜିବ ଓଡ଼ିଶା। ସମ୍ପୃକ୍ତି ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପାଣିପାଗ ବିଭାଗରୁ ଏକ ଆଶ୍ୱସ୍ତ ଖବର ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବାକୁ ପୂର୍ବରୁ ବର୍ଷାରେ ଭିଜିବ ସାରା ରାଜ୍ୟ। ବୁଲାବୁଲି ଓ ଗରମରୁ ମିଳିବ ଆଶ୍ୱସ୍ତ। ବୁଧବାର ଓ ଦକ୍ଷିଣ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ବର୍ଷା ହେବା ସମ୍ଭାବନା। 23 ଓ 24 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2 ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ପ୍ରତି ମାସରେ ବ୍ୟାଙ୍କଗୁଡ଼ିକରେ କିଛି ଦିନ ଛୁଟି ରହିଥାଏ। ବର୍ତ୍ତମାନ ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଜୁଲାଇ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କକୁ ଯିବା ପୂର୍ବରୁ ବ୍ୟାଙ୍କ ଛୁଟି ଅଛି କି ନାହିଁ ଜାଣି ରଖିବା ଉଚିତ। ଶେଷ ସୁଦ୍ଧା ବର୍ଷର 6 ମାସ ମଧ୍ୟ ଶେଷ ହେବ। ଏହା ସହିତ ଅନେକ ଛୁଟି ମଧ୍ୟ ଜୁଲାଇ ମାସରେ ଆସିବାକୁ ଯାଉଛି। ନମ୍ବର 3 ବିଦ୍ୟାଳୟ ଛୁଟିରେ ହେଲା ପୁଣି ପରିବର୍ତ୍ତନ। ଘୁଞ୍ଚିପାରେ ସ୍କୁଲ ଖୋଲିବା ତାରିଖ। ସରକାର ଜାରି କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ତେବେ ହିଁ ବନ୍ଧୁଗଣ ସାରା ରାଜ୍ୟରେ ଅସହ୍ୟ ଖରା ସହ ପ୍ରବଳ ମାତ୍ରାରେ ଗରମ ଓ ଗୁଳୁଗୁଳିଆ ଅନୁଭୂତ ହେଉଛି। ତେବେ ଯାହାକି ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ କରି ରଖି ଦେଉଛି। ତେବେ ଏହି ଖରା ତାତି ପାଇଁ ରାଜ୍ୟର ସମସ୍ତ ସ୍କୁଲକୁ ମଧ୍ୟ ସରକାର ବନ୍ଦ ଘୋଷଣା କରିଥିଲେ। ତେବେ ପୂର୍ବରୁ 19 ତାରିଖରେ ସ୍କୁଲ ଖୋଲାଯିବ ବୋଲି ଏକ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପରେ ପରେ ଖରା ଗରମରୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଛୁଟିକୁ ଆଉ 2 ଦିନ ବଢ଼ାଇ ଦେଲେ।